ହ୍ୟାଲୋ। କିଏ କହୁଥିଲ? ରାନୀ ପଣ୍ଡା? ହଁ, ମୁଁ କହୁଥିଲି, ପୁପୁନ ନିଜେ। କୋଉଠୁ ପାଇଲେ ନମ୍ବର? ହଁ, ଏ ନମ୍ବରଟା ମୁଁ ଫେସବୁକରୁ ପାଇଲି ଆଉ ଟିକେ କଲ୍ କରିଦେଲି ଆଉ। ଆଚ୍ଛା, ଫେସବୁକ ରୁ ନମ୍ବର ପାଇ ଆପଣ କଲ୍ କଲେ? ହଁ, ଫେସବୁକରୁ ଆଉ। ଆପଣ ଫେସବୁକ ରୁ ନମ୍ବର ପାଇ କଲ୍ କଲେ? ଆଚ୍ଛା, କଣ ପାଇଁ କଲ୍ କରିଛନ୍ତି? ନାଇଁ, ଏଇଟା ମୁଁ ଦେଖୁଥିଲି, ଏଇଟା ରୁନୁ ପଣ୍ଡା ନମ୍ବର କି ରାନୀ ପଣ୍ଡା ନମ୍ବର? ବର୍ତ୍ତମାନ କଣ ଜାଣିଲେ? ବର୍ତ୍ତମାନ କଣ ଜାଣିଲେ ଆପଣ? ତମ ଭଏସ ଶୁଣି ମୁଁ କଣ, ଓଡ଼ିଶାର ଲୋକ ଜାଣି ସାରିବେଣି। ଆଉ ତାପରେ କଣ କରିବେ? କରିବାକୁ ତ ବହୁତ କିଛି ଇଚ୍ଛା ଅଛି, ହେଲେ ମୁଁ କଣ ପାରିବି? ଖାଲି ଆଉଥରେ ଟିକେ ଖାଲି କଲ୍ କରିଦେବି ଆଉ। ଆଉ ଥରେ କଲ୍ କରିବ? ହଁ। କଣ କଣ ଚାହୁଁଛ କହିଲ? କଣ ପାଇଁ ଫୋନ କରିଥିଲ? ଆଉ କିଛି ଚାହୁଁନି, ଖାଲି ଆଉଥରେ ଟିକେ ଖାଲି କଲ୍ କରିଦେବି ଆଉ। ସେମିତି କାହିଁ ଫୋନ କରିଥିଲ? ଯିଏ ଫୋନ ଟା କରିବ, କିଛି ଗୋଟେ କାରଣ ରଖି ଫୋନ କରିଥିବ ନା। ସେମିତି କେମିତି ଫୋନ କରିବ? ତମେ ରାଗିବ ବୋଲି ମୁଁ କିଛି କହୁନଥିଲି। ଯଦି ତମେ ଏତେ ବାଧ୍ୟ କରୁଛ, ତାହେଲେ ମୁଁ କହୁଛି ଆଉ। ଏଡେ ରାଣ୍ଡୁଆ ଗୁଡାକ ତମେ। ଅଧିକ ହଉଛ, ଘର ପାଖକୁ ପଳେଇବି। ନା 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 ନା, ଆମ ଘର ପାଖକୁ ଆସିବନି। ଆମ ସାହି ପିଲା ଗୁଡା ଭଲ ନୁହଁ। ତମକୁ ଦେଖି ଯଦି କଣ କୁଆଡେ କରିଦେଲେ, ସେଠୁ ତମେ ପୁଣି ମୋ ଦୋଷ ଦବ। ଏଡେ ବେଧୁଆ ଗୁଡାକ ତମେ।